ନିଆଳି ଛେନା ଖାଇବା ତାକୁ ତ ମନା। ଏଇ ଟାଇମ୍ ରେ ଗୋଟେ କାମ କରୁଛି କି ଫୋନ କରୁଛି ମୋ ମାଇକିନା ରେ। ହ୍ୟାଲୋ ହ୍ୟାଲୋ ହଁ ଆଇଲା ବେଳକୁ ଗୋଟେ କାମ କର ପରିବା ନେଇକି ଆସିଥିବ। କଣ ପରିବା? କାଲି ପାଲ ପରିବା ନେଇଥିଲି 500 ଟଙ୍କାର। ମୁଁ କଣ ଖାଇ ଯାଉଛି? ମୋ ପାଇଁ ଗୋଟେ କୋବିଟେ ନେଇକି ଆସିଥିବ। କୋବି ନା ତମେ ଗାଜର ନେଇକି ଯିବି। ଏଠି 350 ଟଙ୍କା ମୋର ଇନକମ୍, 500 ଟଙ୍କାରେ ସେ ପରିବା ଖାଉଛି। ଭବିଷ୍ୟ ମାସରେ କଣ କରୁଛି ଜାଣି କି ଭଳିଆ ମାଇକିନା ମୋର ଗୋଟେ। ଭଗବାନ କାମ କରିଦେ। ହ୍ୟାଲୋ ପୁଣି କଣ ହେଲା? ଏ ପୁଅ ତମର ଘରେ ବି କି ବିରିୟାନୀ ଖାଇ ଦେଇଛି।